ଆଜିର ସମୟରେ ସ୍କିଲ୍ର ଅର୍ଥ ସ୍କିଲ୍, ରିସ୍କିଲ୍ ଓ ଅପର୍ ସ୍କିଲ୍, ଏସବୁ ଏକା ସାଙ୍ଗରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଭାରତର ଯୁବବର୍ଗଙ୍କୁ ଏ ଥିଲା ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ସେହିପରି ସ୍କିଲ୍ରେ ପରିବର୍ତ୍ତନ ଆବଶ୍ୟକ, ଏହା ହିଁ ଆଜିର ସମୟର ଆବଶ୍ୟକତା। ରିଲେଭେଣ୍ଟ ରହିବା କା ମନ୍ତ୍ର ହେ ସ୍କିଲ୍, ରିସ୍କିଲ୍ ଔର୍ ଅପ୍ସ୍କିଲ୍। କରୋନା କେ ଇସ୍ ସଙ୍କଟ ନେ ୱର୍କ କଲ୍ଚର କେ ସାଥ ହି ନେଚର ଅଫ୍ ଜବ୍ କୋ ଭି ବଦଲ କରକେ ରଖ ଦିଆ ହେ। ଅର୍ ବଦଲତି ହୁଇ ନିତ୍ୟ ନୂତନ ଟେକ୍ନୋଲୋଜି ନେ ଭି ଉସ୍ ପର ପ୍ରଭାବ ପୈଦା କିଆ ହେ। ନଏ ୱର୍କ କଲ୍ଚର ଅର୍ ନଏ ନେଚର ଅଫ୍ ଜବ୍ କୋ ଦେଖତେ ହୁଏ ହମାରେ ୟୁବା ନଇ ନଇ ସ୍କିଲ୍ସ କୋ ତେଜି ସେ ଅପନା ରହେ। ବିଶ୍ୱ ଯୁବ ସ୍କିଲ୍ ଡେରେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ପିଏମ୍ ଆହ୍ୱାନ କରିଛନ୍ତି, ସାରା ବିଶ୍ୱରେ ଏବେ ହେଲ୍ଥ ସେକ୍ଟରର ଦ୍ୱାର ଖୋଲା ରହିଛି, ଆଉ ଭାରତୀୟଙ୍କ ଛୋଟ ଛୋଟ ସ୍କିଲ୍ ହିଁ ଆତ୍ମନିର୍ଭର ଭାରତର ଶକ୍ତି ହେବ। ସେହିପରି ଯଦି ଆପଣ ନୂଆ ନୂଆ କୌଶଳ ଶିଖିବେ, ତେବେ ଆପଣଙ୍କ ଜୀବନ ଉତ୍ସାହରେ ଭରିଯିବ। କିନ୍ତୁ ଶିଖିବା ବା ନୂଆ କଥା ଜାଣିବାରେ ବୟସ ବାଟରେ ଆସେ ନାହିଁ। ଉମ୍ର କୋଇ ବି ହୋ, ଚାହେ ୟୁବା ଅବସ୍ଥା ହୋ ୟା ବୁଜୁର୍ଗ, ଅଗର ଆପ ନଇ ନଇ ସ୍କିଲ୍ ଶିଖ ରହେ ହେଁ ତୋ ଜୀବନ କେ ପ୍ରତି ଉତ୍ସାହ କଭି କମ୍ ନହିଁ ହୋଗା। ସାଥିଓ, ସ୍କିଲ୍ କି କ୍ୟା ତାକତ ହୋତି ହେଁ ଇସେ ଜୁଡ଼ା ହର କିସେ କା କୁଛ ନା କୁଛ ଅନୁଭବ ହୋଗା। କରୋନା କାଳରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ଆପଣଙ୍କର ସ୍କିଲ୍କୁ ମଜବୁତ କରିବାକୁ ହେବ। ଭିଡ଼ିଓ ଦେଖି ବା ପଢ଼ିକି ଆପଣ ସାଇକେଲ ଚଲାଇବା ଶିଖିପାରିବେ, କିନ୍ତୁ ଯଦି ଆପଣଙ୍କୁ ସତରେ ସାଇକେଲ ଚଲାଇବାର ଅଛି, ତେବେ ଆପଣଙ୍କୁ ସ୍କିଲ୍ର ଆବଶ୍ୟକତା ରହିଛି। ଫ୍ରେଣ୍ଡସ୍, ସ୍କିଲ୍ ଇଜ୍ ସମଥିଂ ୱିଚ୍ ୱି ଗିଭ୍ ଟୁ ଆୱର ସେଲ୍ଭସ୍, ୱିଚ୍ ଗ୍ରୋଜ୍ ୱିଥ୍ ଏକ୍ସପିରିଏନ୍ସ। ସ୍କିଲ୍ ଇଜ୍ ଟାଇମ୍ଲେସ୍, ଇଟ୍ କିପ୍ସ ଗେଟିଂ ବେଟର୍ ୱିଥ୍ ଟାଇମ୍। Skill is unique, it makes you different from others. Skill is a treasure that nobody can take away. And skill is self-reliance, it is not only make one employable but also self-employable. Skill India mission aji 5 barshare pada deichi, jahara sahajyare desara yuvabarga adhika rozgar saha nua sujog madhya paichi। Bureau report, Dargostatin.